ଚାପ ତଳ ଅନ୍ଧାର, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିକାଶର ନଗ୍ନ ଚିତ୍ର, ସମୁଦ୍ର ମୁହାଣର ଅକାତକାତ ପାଣି, ଆଉ ସେଇ ପାଣି ଡଙ୍ଗାରେ ଗୋଟିଏ ମାତ୍ର ଭଙ୍ଗା ଦତରା ଡଙ୍ଗାଟିଏ, ଏମିତିକି ଡଙ୍ଗାରେ ସଠିକ୍ କାତଟିଏ ନାହିଁ, କେବଳ ଗୋଟିଏ ବାଉଁଶ ଏବଂ ସମ୍ପୂର୍ଣ୍ଣ ମୁହାଣ। ଏ ମୁଣ୍ଡରୁ ସେ ମୁଣ୍ଡକୁ ଝୁଲିଛି ଗୋଟିଏ ଦୌଡ଼ି। ଶୁଣିଲେ ଚକିତ ହେବେ, ସେଇ ଦୌଡ଼ିଟି ଏଇ ଡଙ୍ଗାର ଏକମାତ୍ର ଭରସା, କାରଣ ଦୌଡ଼ିଟିକୁ ଧରି ଡଙ୍ଗା ପାର ହୁଅନ୍ତି ଲୋକେ। ବଡ଼ କଥା ହେଉଛି, ଏଇ ଭଙ୍ଗା ଡଙ୍ଗା ଉପରେ ପିଲାଠୁ ବୁଢ଼ା ଯାଏ ସମସ୍ତେ ଭରସା କରୁଛନ୍ତି। ପ୍ରାୟ ପାଞ୍ଚ ଖଣ୍ଡ ଗାଁର ହଜାର ହଜାର ପରିବାର ପାଇଁ ଏହା ହେଉଛି ଏକମାତ୍ର ରାସ୍ତା। ଏ ଚିତ୍ର କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ପର୍ଯ୍ୟଟନସ୍ଥଳ କୁହାଯାଉଥିବା ଗୋପାଳପୁର ଅଞ୍ଚଳର। ଏଠି ଏତେ ବଡ଼ ସମସ୍ୟା ଥାଇ ବି ପ୍ରଶାସନ ନଜରକୁ ଆସୁନି। ଆଜ୍ଞା, ଭାରି ଏବେ ଅସୁବିଧା ହେଉଛି, ସେ ବ୍ରିଜ୍ଟା ଷ୍ଟାର୍ଟ କରିକି ଆଜ୍ଞା ଥ୍ରୀ ଇୟର୍ସ ଖଣ୍ଡ ହେବ, ବୁଝିଲେ କି? ଏପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ ହେଇନି, ବୁଝିଲେ ସାର୍? ଏବେ କଲେକ୍ଟରଙ୍କୁ ସବ୍ କଲେକ୍ଟର ସବୁ ଜଣେଇଛୁ, ବୁଝିଲେ ସାର୍? ସେପଟେ ଯେଉଁ ହରିପୁର ଗୋଟେ ଗାଁଟା ଅଛି, ତିନିଟା ଗାଁ ଅଛି, ହରିପୁର, ରେଉରୁ, କତୁର, ବୁଝିଲେ କି? ସେ ଗାଁ ଯାକ କ'ଣ ହେଲେ, ତାଙ୍କର ରାତିରେ ମେଡ଼ିକାଲ ଫେଡ଼ିକାଲ ଅସୁବିଧା ହେଲେ ପଦେ ଏପଟେ ଟିକେ ବ୍ରିଜ୍ଟା ହେଇଦେଇଥାନ୍ତା, ତାଙ୍କୁ ଟିକେ ସୁବିଧା ହେଇଥାନ୍ତା ଗୋପାଳପୁରରେ। ସେ ବି ଆମେ ବି ଜଣେଇଲୁ, ଜଣେଇଲା ପରେ କହୁଛନ୍ତି ନା ଏ ମଝିରେ କ'ଣ ସେ ଷ୍ଟାର୍ଟ କରିବେ କହୁଛନ୍ତି। କିଛି ନାହିଁ ସାର୍, ଆଉ ଗୋଟେ ତିନି ଚାରି ମାସର କାମ ଅଛି, କମ୍ପ୍ଲିଟ୍ କରିଦେଲେ ଲୋକଙ୍କର ସୁବିଧା ହେଇଥାନ୍ତା। ଯେତେବେଳେ ବ୍ରିଜ୍ ନଥିଲା ସେତେବେଳେ ଆମେ ଭଙ୍ଗା ଡଙ୍ଗାରେ ଯାଉଥିଲୁ କି କ'ଣ ହେଉଥିଲୁ ଅଲଗା କଥା, କିନ୍ତୁ ବ୍ରିଜ୍ 2019 ଯେତେବେଳେ ଷ୍ଟାର୍ଟ କଲେ କାମ, ଅକ୍ଷୟ କୁମାର ଦାସ ବୋଲି ଯେଉଁ କଣ୍ଟ୍ରାକ୍ଟିଂ ଦେଲେ ବରହମପୁର ବାଲାକୁ, କିନ୍ତୁ ସେଇଟା 2020 ଭିତରେ ଶେଷ କରିବା କଥା, କିନ୍ତୁ ଶେଷ ସମୟ ବେଳକୁ ସେଇଟା ଅଧାରେ ରହିଗଲା। ସେଇଟା 11-12 କୋଟି ଟଙ୍କାର କାମଟା, କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ପର୍ଯ୍ୟନ୍ତ ସେଇଟା କ'ଣ ହେବ କ'ଣ ନାହିଁ ବୋଲି କିଛି ମଧ୍ୟ ଧ୍ୟାନ ଦେଉନାହାନ୍ତି କି କିଛି ନାହିଁ। ଏଠାର ଲୋକ ଯେତିକି ହନ୍ତସନ୍ତ ହେଉଛନ୍ତି, କାଳିପୁଲିରୁ ପଞ୍ଚାୟତରୁ ଧରିକି ନାରାୟଣପୁର, କରାପୁଲି, ଏପଟେ ଆର୍ଜିପୁଲି, ବଡ଼ପୁଟି, ବାସନାପୁଟି, ବନ୍ଦର, ହରିପୁର, ଯେତିକି ହଇରାଣ ହେଉଛନ୍ତି ସେ ଭଙ୍ଗା ଡଙ୍ଗାରେ, ଯେମିତି ଆମର ମାନେ ପୂର୍ବକାଳରୁ ଯେମିତି ଯାଉଛୁ ଏବେ ବି ସେମିତି ଏକା ଯାଉଛୁ। ପ୍ରେଗନେଣ୍ଟ ସ୍ତ୍ରୀକୁ ମଧ୍ୟ ବହୁତ ଅସୁବିଧାରେ ଆମେ ଧରିକି ଯାଉଛୁ, କିନ୍ତୁ ସ୍କୁଲ ପିଲା ବି ସେହି ପ୍ରକାର ଏକା ଯାଉଛନ୍ତି, କିନ୍ତୁ ତା ଉପରେ ଗଭର୍ଣ୍ଣମେଣ୍ଟର କୌଣସି ଦୃଷ୍ଟି ଏବେ ପର୍ଯ୍ୟନ୍ତ ଆସୁନି। ଏହି ସବୁ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ପରେ ସରକାର ଏଠି ଗୋଟିଏ ବ୍ରିଜ୍ ନିର୍ମାଣ କଲେ। 11,36,14,000 ଟଙ୍କା ବ୍ୟୟ ଅଟକଳ ମଧ୍ୟ ହେଲା। ପୂର୍ତ୍ତ ବିଭାଗ ତରଫରୁ ବ୍ରିଜ୍ ସହ ସଂଯୋଗୀକରଣ ରାସ୍ତା ପାଇଁ ମଧ୍ୟ ଯୋଜନା ହୋଇଥିଲା। 2019 ଫେବୃଆରୀରୁ କାମ ହୋଇ 2020 ଅଗଷ୍ଟରେ ସରିବ ବୋଲି ସମୟ ଅବଧି ରହିଥିଲା, କିନ୍ତୁ ବର୍ତ୍ତମାନ ଯାଏ ବ୍ରିଜ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ଅଧାବନ୍ଧାରିଆ। ଅନ୍ୟପଟେ ଡିଜାଇନ୍ ଆପ୍ରୁଭାଲର କିଛି ଇସ୍ୟୁ ରହିଥିଲା, ଯଥାଶୀଘ୍ର ସମାଧାନ ହୋଇ କିଛି ମାସ ଭିତରେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ବ୍ରହ୍ମପୁର ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ। ଦୀର୍ଘ ଗୋଟେ 5 ବର୍ଷ ହେଲା ଆପଣଙ୍କ ଥ୍ରୁରୁ ଯେଉଁ ଡଙ୍ଗା ପାର୍କ ରହୁଥିଲେ ସେ ମାଧ୍ୟମରେ ଆପଣ ଗୋଟେ ବ୍ରିଜ୍ ବାହାରିଲା, କିନ୍ତୁ ଏ ନିର୍ମାଣ ହେଇକି କିଛି ଦିନ ହେଲା ରାସ୍ତାଟା ତ ପୁରା ଅସୁବିଧା ଅଛି, ଗାଁ ଲୋକ ଯିବା ଆସିବା ମଧ୍ୟ ପୁରା ଅସୁବିଧା ହେଉଛନ୍ତି, ବୁଢ଼ୀମା, ଛୋଟ ପିଲା ଯାକ ଡଙ୍ଗା ମାନେ ଯନ୍ତ୍ରବିହୀନ ଡଙ୍ଗା ଯାଉଛନ୍ତି, କାଳେ କେତେବେଳେ ପଡ଼ିଯିବ କ'ଣ, ବହୁତ ଭୟଙ୍କର ଅଛି। କାମ ବର୍ତ୍ତମାନ ରିଭାଇଜେଡ୍ ଯେଉଁ ଡିଜାଇନ୍ ଚେଞ୍ଜ ପାଇଁ କଷ୍ଟ ବଢ଼ିଲା, ତାର ରିଭାଇଜ୍ ଆଡମିନିଷ୍ଟ୍ରେଟ ଆପ୍ରୁଭାଲ ଗଭର୍ଣ୍ଣମେଣ୍ଟ ଦେଇଦେଇଛନ୍ତି ସାର୍, ତାର ଡିଭିଏସନ୍ ଯାଇଛି, ଗଭର୍ଣ୍ଣମେଣ୍ଟ ଆପ୍ରୁଭ ହେଇଗଲେ କାମ ଷ୍ଟାର୍ଟ ହେଇଯିବ, ଏଇ ମାସେ 15 ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବ ସାର୍। ଆଉ ମାନେ ନକ୍ସା ଆଉ କ'ଣ ସେମିତି କିଛି ଚେଞ୍ଜ ହେଇଛି? ନକ୍ସା କିଛି ନାହିଁ, ନକ୍ସା ଠିକ୍ ଅଛି। ଆଚ୍ଛା, ସେଇ ବଜେଟ ପୁରୁଣା ବଜେଟରେ ହିଁ କାମ ହବ ନା? ବଜେଟରେ କାମ ହବ। ତେବେ କେବେ ଏହି ସମସ୍ୟାର ସମାଧାନ ହେବ ଏବଂ ଲୋକେ ଏହି ଦୁର୍ଦ୍ଦଶାରୁ ମୁକ୍ତି ପାଇବେ ତାହା ଏବେ ପ୍ରଶ୍ନବାଚୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।